ପିଲାମାନଙ୍କୁ ତ ଚାଇନିଜ୍ ଖାଇବାକୁ ବହୁତ ପସନ୍ଦ। ଆମ ଓଡ଼ିଆଣୀ ମାନେ କ'ଣ କେଉଁଥିରେ କମ୍ କି? ସେ ଦେଶୀ ହେଉ କିମ୍ବା ବିଦେଶୀ, ସବୁ ପ୍ରକାର ଖାଇବା ବନେଇବାରେ ଏମାନେ ବହୁ ପାରଙ୍ଗମ। ତେଣୁ ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ମାକ୍ରୋନି ବା ପାସ୍ତା ବନେଇବାର ସଠିକ୍ ଉପାୟ। ଏହି ଛୋଟ ଛୋଟ ଟିପ୍ସ ୟୁଜ୍ କରି ଆପଣମାନେ ପାସ୍ତା ବନେଇଲେ ପିଲାମାନଙ୍କର ଓ ବଡ଼ମାନଙ୍କର ମଧ୍ୟ ପ୍ରଶଂସାର ପାତ୍ର ହୋଇଯିବେ। ନମସ୍କାର, ଆପଣ ସଭିଙ୍କୁ ମୋ ୟମି କୋଡ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ସେଥିରେ କରେଇ ବସାଇ ନେବା। କରେଇ ତାତିଗଲା ପରେ 1.5 ଲିଟର ପାଖାପାଖି ପାଣିକୁ ଗରମ କରିବା। ସେଥିରେ ଟିକେ ଲୁଣ ଏବଂ 1 ଟେବୁଲ ସ୍ପୁନ୍ ଅଏଲ୍ ପକାଇବା, ଯାହାଦ୍ୱାରା ପାସ୍ତା ପରସ୍ପର ମଧ୍ୟରେ ଚିପକିବେନି ଓ ଲୁଣ ମଧ୍ୟ ପାସ୍ତା ଭିତରେ ଭଲସେ ଭିଜିଯିବ। ମୁଁ ଏଠି 150 ଗ୍ରାମର ପାସ୍ତା ୟୁଜ୍ କରିଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବା ଅଧିକ କରିନେବେ। ପାସ୍ତାକୁ 85% କୁକ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା, ଅଧିକ କୁକ୍ କରିବେନି। ଗ୍ୟାସ୍ର ଫ୍ଲେମ୍କୁ ଫାଷ୍ଟ ମିଡ଼ିୟମ୍ରେ ରଖିବା, ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ମଝିରେ ମଝିରେ ଟିକେ ଏମିତି ଚଲେଇ ନେଉଥିବେ, ନହେଲେ ପାସ୍ତା ତଳପଟୁ ଲାଖିଯିବ। ଦେଖନ୍ତୁ ବର୍ତ୍ତମାନ ଇଏ ହେଇଗଲାଣି। ଆକୁ ଏମିତି ପାସ୍ତା ହେଲାଣି କି ନାହିଁ ଜାଣିବା ପାଇଁ ଗୋଟେ ପିତିପାତିଆରେ ଗୋଟେ ପାସ୍ତାକୁ ଉଠାଇବା, ଏମିତି ଛୁରୀରେ ଛୋଟ କଟ୍ଟେ ଲଗାଇବା। ଯଦି ଏଭଳି ଭାବେ କଟ୍ ହେଇଯାଉଥିବ ତାହେଲେ ପାସ୍ତାଟା ଆମର ବିଲକୁଲ ରେଡ଼ି ହେଇସାରିଛି ଗ୍ରେଭିରେ ୟୁଜ୍ କରିବା ପାଇଁ। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା। ତାପରେ ତାକୁ ଭଲ ଭାବେ ଆଉ ଗୋଟେ ପାତ୍ରକୁ ଛାଣି ନେବା। ମୁଁ ଏଠି ରେନବୋ ସାଇଜ୍ର ପାସ୍ତା ୟୁଜ୍ କରୁଛି। ମାର୍କେଟରେ ବହୁ ପ୍ରକାର ପାସ୍ତା ମିଳୁଛି, ଆପଣ ଯେକୌଣସି ସାଇଜ୍ର ପାସ୍ତା ୟୁଜ୍ କରିପାରିବେ। ଏହି ପାସ୍ତା ଗୁଡ଼ିକ ସିଝିବା ପାଇଁ ବହୁତ କମ୍ ସମୟ ଲାଗେ। ତାପରେ ତାକୁ ଥଣ୍ଡା ପାଣିରେ ୱାଶ୍ କରିନେବା। ତାପରେ ଆମେ ଗ୍ରେଭି ପ୍ରସ୍ତୁତ କରିବା। ସେଥିପାଇଁ କଡ଼େଇ ଗ୍ୟାସ୍ରେ ଅନ୍ କରି ସେଥିରେ 3 ଚାମଚ ଅଏଲ୍ ପକାଇବା। ତାପରେ ଅଳ୍ପ ଟିକେ ଜିରା, ଆଉ ମୁଁ ଏଠି ଗୋଟେ ବଡ଼ ପିଆଜ ନେଇଛି, 1 କପ୍ ପାଖାପାଖି ହେବ। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେନ୍ ସେଥିରେ 1 ଟେବୁଲ ସ୍ପୁନ୍ ଅଦା ପକାଇବା। ଅଦାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଖଡ଼ି ନେବା। ତାପରେ ଏଠି ମୁଁ 1 ବାଉଲ୍ ଟମାଟୋ ୟୁଜ୍ କରିଛି। ଟମାଟୋ ଟିକେ ଅଧିକା ୟୁଜ୍ କରିବେ, ଯାହାଦ୍ୱାରା ଆମର ଗ୍ରେଭିଟା ଟିକେ ଜୁସି ହେବ। ଟମାଟୋରୁ ଟିକେ ପାଣି ମରିବା ପରେ ସେଥିରେ ଲଙ୍କା ଗୁଣ୍ଡ, 1 ଚୁଟକି ହଳଦୀ, 1 ଚାମଚ ଧନିଆ ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ଦେଇ ଭଲ ଭାବେ ଘାଣ୍ଟି ନେବେ। ମସଲା ଟିକେ ଖଡ଼ି ହୋଇ ଆସିଲେ ତା ଉପରେ 2 ବଡ଼ ଚାମଚ ଟମାଟୋ କେଚପ୍, 2 ବଡ଼ ଚାମଚ ଗ୍ରୀନ୍ ଚିଲି ସସ୍ ପକାଇ ନେବା ଏବଂ 1 ବଡ଼ ଚାମଚ ସୋୟା ସସ୍ ପକାଇ ନେବା। ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ମିକ୍ସ କରିନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଲୁଣ ଟିକେ ଦେଖିକି ପକାଇବେ, କାରଣ ଆମେ ପ୍ରଥମରୁ ପାସ୍ତାରେ ଲୁଣ ପକାଇ ସାରିଛେ। ନା ଆମ ଗ୍ରେଭି ପୁରା ରେଡ଼ି ହେଇସାରିଛି। ତାପରେ ଆମେ ବଏଲ୍ ପାସ୍ତାକୁ ତା ଉପରେ ପକାଇ ନେବା। ତା
ତା ଉପରେ ଟିକେ ଗରମ ମସଲା ପକାଇ लो फ्लेम्रे सबकिछिको भल भाव मिक्स करनवा। देखुछंती तो पास्ता केमिति खिला खिला बनीची। एहीपरि भाबरे बनैले आपणको पास्ता लाखिबनी और खाइबारे मध्य टेस्टी लागिबो। तापरे याको गोटे प्लेट रे सर्व करनवा। देखिले तो केते इजी उपाय आपणको पास्ता रेडी हो गला। से भी बहुत कम जिनस यूज होई। आपण चाहिले तापर धनिया पत्र यूज करि परिबे, किंतु मु एठी रिंग ओनियन यूज करिछि। एभली भाबे आपण खांतु एवं समस्त को खुआई बहुत सारा खुशी बांटंतु।